ସ୍ୱାଗତ କରୁଛୁ ଆପଣମାନଙ୍କୁ ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଓଡ଼ିଶାର ପ୍ରତ୍ୟେକଟି ନ୍ୟୁଜ୍ ଅପଡ଼େଟ୍ ସହିତ ଅନେକ ରାଶିଫଳ ମଧ୍ୟ ପ୍ରତିଦିନ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣ କହିଥିବା 5ଟି ଜିନିଷ ବିଷୟରେ, ଯାହା ଦାରିଦ୍ର୍ୟର ମୁଖ୍ୟ କାରଣ ହୋଇଥାଏ। ସେ ଜିନିଷ ଗୁଡ଼ିକ କ'ଣ କ'ଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ର ସବୁ ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେଇ ଜିନିଷ ଗୁଡ଼ିକ କ'ଣ କ'ଣ। ଯଦି ଜୀବନରେ ଆପଣ ସୁଖ ଚାହୁଁଛନ୍ତି, ତେବେ ଏହି 2ଟି ଜିନିଷ ପରିତ୍ୟାଗ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଗୀତାରେ ଏମିତି କିଛି କଥା ଅଛି, ଯାହାକୁ ଆମେ ପାଳନ କରିଲେ ଜୀବନର ସବୁ ଦୁଃଖ ଦୂର ହୋଇଯିବ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବାସ୍ତୁଶାସ୍ତ୍ର ବିଷୟରେ କିଛି କହିବାକୁ ଯାଉଛୁ। ଏଥିରେ କୁହାଯାଇଛି ଯେ ଯଦି ଆପଣ ବହୁତ ଶୀଘ୍ର ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଜ୍ୟୋତିଷ ଶାସ୍ତ୍ରର ଏହି ଉପାୟ ନିଶ୍ଚୟ କରିବା ଉଚିତ। ଆମେ ଅଜାଣତରେ କେତେବେଳେ ଘରକୁ ନକାରାତ୍ମକ ଶକ୍ତି ପଶି ଆସିଥାଏ, ତାହା ଆମେ କେବେ ବି ଜାଣିପାରୁନା। ତେଣୁ ସକାରାତ୍ମକ ଶକ୍ତି ଘରକୁ ଫେରାଇ ଆଣିବା ପାଇଁ ଆମ ସମସ୍ତଙ୍କୁ ଅନେକ କିଛି ଉପାୟ ଅବଲମ୍ବନ କରିବାକୁ ପଡ଼ିଥାଏ, କାରଣ ନକାରାତ୍ମକ ଶକ୍ତିର ପ୍ରଭାବରୁ ଘରେ ବିଭିନ୍ନ ପ୍ରକାରର ଅସୁବିଧା ଘଟିଥାଏ, ଯେମିତିକି ପରସ୍ପର ମଧ୍ୟରେ କଳି ଝଗଡ଼ା ସୃଷ୍ଟି ହେବା ଏବଂ ଅନେକ ସମୟରେ ଧନ ସମ୍ପତ୍ତିକୁ ନେଇ ବିବାଦ ଲାଗି ରହିବା ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। କିନ୍ତୁ ଏଥିପାଇଁ ଆଦୌ ବି ଚିନ୍ତା କରନ୍ତୁ ନାହିଁ, କାରଣ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏମିତି କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିକୁ ଫେରାଇ ଆଣିପାରିବେ। ଏବେ ଚାଲନ୍ତୁ ଜାଣିବା ସକାରାତ୍ମକ ଶକ୍ତିକୁ ଘରକୁ ଫେରାଇ ଆଣିବା ପାଇଁ କ'ଣ କ'ଣ କରିବା ପାଇଁ ପଡ଼ିବ। ପ୍ରଥମ ପଏଣ୍ଟ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ପ୍ରତିଦିନ ତାୱାରେ ରୁଟି ସେକିବା ପୂର୍ବରୁ ଯଦି ଗାଈ କ୍ଷୀରକୁ ସିଞ୍ଚିବ, ତେବେ ଘରେ ରୋଗ ବେମାରୀର ପ୍ରକୋପ କମିଯିବ ଏବଂ ସୁଖ ପ୍ରାପ୍ତ ହେବ। ଏହାଛଡ଼ା ପ୍ରତି ଗୁରୁବାର ଦିନ ଘରେ ଥିବା ତୁଳସୀ ବୃକ୍ଷ ମୂଳରେ କ୍ଷୀର ଚଢ଼ାଇବା ଦ୍ୱାରା ଘରେ ସ୍ଥାୟୀ ଭାବରେ ଲକ୍ଷ୍ମୀ ମା ବାସ କରିଥାନ୍ତି ଓ ଘରେ କେବେ ହେଲେ ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ଏହା ସହିତ ଘରକୁ ମଝିରେ ମଝିରେ ଲୁଣ ପାଣିରେ ପୋଛା ଲଗାଇବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ କମିଯାଇଥାଏ ଏବଂ ପରସ୍ପର ମଧ୍ୟରେ ମଧ୍ୟ ଝଗଡ଼ା ହୋଇନଥାଏ। ଏହା ସହ ପ୍ରତିଦିନ ଘରେ ଥିବା ଶିବଲିଙ୍ଗ ଉପରେ ପାଣିରେ କ୍ଷୀର ଦେଇ ସିଞ୍ଚିବା ଏବଂ କିଛି ପାଣି ଘରର ମୁଖଦ୍ୱାରରେ ସିଞ୍ଚନ କରିବା ଆବଶ୍ୟକ। ଶାସ୍ତ୍ର ଅନୁସାରେ ଏପରି କିଛି କରିବା ଦ୍ୱାରା ଘରର ସୁଖ ଶାନ୍ତି ବଜାୟ ରହିଥାଏ ଏବଂ ପରିବାର ମଧ୍ୟରେ ପରସ୍ପର ମଧ୍ୟରେ ଖୁସିର ଦିନ କଟିଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ କ୍ଷୀରରେ ପାଣି ଦେଇ ବୃକ୍ଷ ମୂଳରେ ଢାଳିବା ଉଚିତ। ଏହା ସହ ଦୀପଟିଏ ଜଳାଇବା ମଧ୍ୟ ଉଚିତ। ଶେଷରେ ପ୍ରତିଦିନର ପ୍ରଥମ ରୁଟିକୁ ଗୋମାତାଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ ଏବଂ ଘରର ଦ୍ୱିତୀୟ ରୁଟିକୁ ଖାଇବାକୁ ଦେବା ଉଚିତ। ଏହା ସହିତ ଘରର ତୃତୀୟ ରୁଟିକୁ ଘରର ଛାତ ଉପରେ ପକ୍ଷୀମାନଙ୍କୁ ଖାଇବାକୁ ଦେବା ଉଚିତ। ଏହା କରିବା ଦ୍ୱାରା ପିତୃପୁରୁଷ ଦୋଷରୁ ମୁକ୍ତି ମିଳିଥାଏ। ଏହା ସହିତ ଘରର ସୁଖ ସମୃଦ୍ଧି ମଧ୍ୟ ଫେରି ଆସିଥାଏ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ଉପାୟ, ଯାହାକି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି ଆମର ଆଶା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଇଭଳିଆ ସବୁ ଭଲ ଭଲ ରାଶିଫଳ ଏବଂ ଓଡ଼ିଶାର ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।